ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲର ସାହି ପନିର ଯଦି ବନେଇବାକୁ ଚାହୁଁଛନ୍ତି ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନମସ୍କାର, ମୁଁ ମୁନମୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ମୁନ୍ସ କୁକରୀ ଶୋରେ। ସାହି ପନିର ବନେଇବା ପାଇଁ ମୁଁ ଏଠି 300 ଗ୍ରାମ ପନିରକୁ ଟ୍ରାଏଙ୍ଗଲ ସେପ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ନର୍ମାଲି କ୍ୟୁବ୍ ସେପ୍ରେ ମଧ୍ୟ କାଟିପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସେଇବା। ସେଥିରେ 2 ରୁ 3 ସ୍ପୁନ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ କାଟି ରଖିଥିବା ପନିରକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡିୟମରେ ହିଁ ରଖିବା। ପନିରକୁ ଚାରିପଟେ ଓଲଟାଇ ଟିକିଏ ଲାଇଟ୍ ବ୍ରାଉନ୍ କଲର ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଯଦି ଚାହିଁବେ ପନିରକୁ ଫ୍ରାଏ ନ କରି ମଧ୍ୟ ୟୁଜ୍ କରିପାରିବେ। ପନିରର କଲର ଟିକେ ଚେଞ୍ଜ ହେଇଗଲାଣି। এই ଷ୍ଟେଜରେ ଆମେ ପନିରକୁ ଗୋଟେ ପ୍ଲେଟକୁ କାଢି ନେବା। ଏବେ ମୁଁ ସେଇ ସେମ୍ ପ୍ୟାନ୍ ନେଇଯାଇଛି ଆଉ ସେଇଥିରେ ହାଫ୍ ଟେବୁଲ ସ୍ପୁନର ବଟର ଆଡ୍ କରିଦେଇଛି। ବଟର ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ହାଫ୍ ଟି ସ୍ପୁନର ଜିରା ଆଡ୍ କରିଛି। ଏବେ ମୁଁ କିଛି ଗୋଟା ମସଲା ନେଇଯାଇଛି, ଯୋଉଥିରେ କି ଆପଣମାନେ ଦେଖିପାରୁଥିବେ ଗୋଟେ ତେଜପତ୍ର, ଡାଲଚିନି, କିଛି ଅଳେଇଚ, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ମଧ୍ୟ ରହିଛି। ଦେଖନ୍ତୁ, ମୁଁ ଏଠି 2ଟି ମିଡିୟମ ସାଇଜର ପିଆଜକୁ କାଟି ନେଇଛି, ତାକୁ ଏଥିରେ ଦେଇଦେବା। କାଟି ରଖିଥିବା କିଛି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। 6 ରୁ 7ଟି ରସୁଣ କୋଲାକୁ ମଧ୍ୟ ଏଥିରେ ଦେଇଦେବି। 1 ଇଞ୍ଚର ଅଦାକୁ କାଟି ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା। 2ଟି ଶୁଖିଲା ଲଙ୍କା, କିଛି କାଜୁ, କାଟି ରଖିଥିବା 2ଟି ମିଡିୟମ ସାଇଜର ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ଆଉ ଏଇ ଡିଶର ସବୁଠୁ ମେନ୍ ଇନଗ୍ରିଡିଏଣ୍ଟ ହେଲା ଧନିଆ ପତ୍ରର ଏଇ ନାଡ଼। ୟାକୁ ଆପଣ ନିଶ୍ଚୟ ଆଡ୍ କରିବେ। ହାଫ୍ ଟି ସ୍ପୁନଠୁ ବି କମ୍ ଲୁଣ ଆଡ୍ କରିବା, କାହିଁକି ନା ପରେ ଆମେ ଆଉ ଟିକେ ଜଷ୍ଟ ଲୁଣ ଦେବା। ଏସବୁକୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ପାଇଁ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ହାଫ୍ କପ୍ ପାଣି ଆଡ୍ କରିଦେବା। ସବୁକୁ ଗୋଳେଇ ନେଇ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ପାଣି ଫୁଟିଗଲାଣି, ତାକୁ ଆମେ ଘୋଡ଼େଇ ଦେଇ ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଗୋଟିଏ ବାଉଲ ନେଇଯିବା ଆଉ ସେଥିରେ 3 ରୁ 4 ଟେବୁଲ ସ୍ପୁନ ଦହି ନେଇଯିବା। ସେଥିରେ ଆମେ ହାଫ୍ ଟି ସ୍ପୁନ ଠାରୁ ମଧ୍ୟ କମ୍ ଚିଲି ପାଉଡର ଆଡ୍ କରିଦେବା। ହାଫ୍ ଟି ସ୍ପୁନ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଟି ସ୍ପୁନ ଧନିଆ ଗୁଣ୍ଡ ଦେଇଦେବା। ହାଫ୍ ଟି ସ୍ପୁନ ଜିରା ଗୁଣ୍ଡ ଦେଇଦେବା। ଏହାପରେ ସବୁକୁ ଗୋଟେ ସ୍ପୁନ କିମ୍ବା ଗୋଟେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏହି ମିକ୍ସଚରକୁ ଆମେ ସାଇଡ୍ କରି ରଖିଦେବା। ଏଠି ଦେଖନ୍ତୁ, ପାଣି ଟିକିଏ ଶୁଖିଯାଇଛି ଏବଂ ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡିଂ ଜାରକୁ କାଢି ନେଇ ଭଲ ଭାବରେ ଗ୍ରାଇଣ୍ଡିଂ କରିନେବା। ଆପଣମାନେ ଚାହିଁଲେ ଏହି ଷ୍ଟେଜରେ ତେଜପତ୍ର ଓ ବଡ଼ ଅଳେଇଚକୁ ଗ୍ରାଇଣ୍ଡିଂ ନ କରି କାଢି ମଧ୍ୟ ପାରିବେ। ନ କାଢି ଗ୍ରାଇଣ୍ଡିଂ କଲେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ସବୁ ଭଲ ଭାବରେ ଗ୍ରାଇଣ୍ଡିଂ ହେଇଯିବ। ଯେହେତୁ ଆମେମାନେ ଆଗରୁ ପାଣି ଦେଇ ସବୁକୁ ସିଝେଇ ନେଇଥିଲେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗ୍ରାଇଣ୍ଡିଂ କରିନେଇଛି। କିଛି ବି ଗୋଟା ହେଇ ନାହିଁ। ତାପରେ ଆମେ ଗୋଟିଏ କଡ଼େଇ କିମ୍ବା ପ୍ୟାନ୍ ବସେଇ ନେବା। ସେଥିରେ ଏବେ 1 ଟେବୁଲ ସ୍ପୁନ ସୋରିଷ ତେଲ ଆଡ୍ କରିନେବା। ହାଫ୍ ଟେବୁଲ ସ୍ପୁନର ବଟର ଆଡ୍ କରିଦେବା। ବଟର ଟିକିଏ ମେଲ୍ଟ ହେଇଗଲା ପରେ ଏଇଭଳି ଭାବରେ କାଟି ରଖିଥିବା ଅଦା ଆଉ କ୍ୟାପ୍ସିକମକୁ ସେଥିରେ ଦେଇଦେଇ ଟିକିଏ ସମୟ ପର୍ଯ୍ୟନ୍ତ ଭାଜିବା। এই ସମୟରେ ପୁଣି ଥରେ ଆମେ ଅଦା ଆଡ୍ କରିଛେ, କାହିଁକି ନା ଏହା ଦ୍ୱାରା ଗୋଟିଏ ବହୁତ ହି ଭଲ ଫ୍ଲେଭର ଆସିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଣି ଥରେ ହାଫ୍ ଟି ସ୍ପୁନଠୁ ବି କମ୍ ଚିଲି ପାଉଡର ଆଡ୍ କରିନେଇଛି। ଏହା ଦ୍ୱାରା ଗ୍ରେଭି ବହୁତ ହି ଭଲ କଲରଫୁଲ ଦେଖାଯିବ। କିଛି ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ପ୍ରିପେୟାର କରି ରଖିଥିବା ଦହିର ମିକ୍ସଚରକୁ ଆମେ ଏଥିରେ ଆଡ୍ କରିଦେବା ଆଉ ଭଲ ଭାବରେ ଗୋଳେଇ ନେବା। ମନେ ରଖନ୍ତୁ, ଯେତେବେଳେ ବି ଦହି ଆଡ୍ କରିବେ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ ଆଉ କଣ୍ଟିନ୍ୟୁଅସଲି ଘାଣ୍ଟି ଚାଲିବେ। ଟିକିଏ ସମୟ ପର୍ଯ୍ୟନ୍ତ ଏହିଭଳି ଭାବରେ ଗୋଳେଇଲା ପରେ ଆମେ ସେଥିରେ ଗ୍ରାଇଣ୍ଡିଂ କରି ରଖିଥିବା ମିକ୍ସଚରକୁ ମଧ୍ୟ ଆଡ୍ କରିଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଆମେ ଲୋ ମିଡିୟମରେ ହିଁ ରଖିବା। ଧୀରେ ଧୀରେ ଏସବୁକୁ ଗୋଳାଇ କିଛି ସମୟ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 5 ରୁ 10 ମିନିଟ୍ ପର୍ଯ୍ୟନ୍ତ ମଝିରେ ମଝିରେ ଚେକ୍ କରିଥିବା ଏବଂ ମସଲାକୁ ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖିପାରୁଥିବେ, ମସଲାଟି ବହୁତ ହି ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ପନିରକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।
पनीर को आमे केयरफुली गोळेई नबा नहले एहा भांगी जिबार चांसेस रहिथा। एबे आमे एहाको घोड़ाई पुणी आउ गोटे मिनिट पर्यंत फ्राए करि नबा। पनीर मध्य मसला सहित भल भाबरे मिसी गलानी। ए स्टेज रे आमे गोटे कप पानी ऐड करि नबा। एठी मु हल्का उषुम पानी यूज करि नेछि। भल भाबरे गोळेई नबा। किछि कस्तूरी मेथी को देई देबी। 2 टीस्पून शाही पनीर मसला, हाफ टी स्पून गरम मसला, हाफ टी स्पून लूण भल भाबरे गोळाई नबा आउ कभर करी 5 मिनिट पर्यंत भल भाबरे कुक करि नबा। पनीर रो एही रेसिपी को निश्चय थरे बनांतु। घर लोक हुअन्तु किंबा बाहरु आसीथिबा गेस्ट समस्ते आपणक प्रशंसा न करी रही पारिबेनी। शाही पनीर को रुटी परोडा किंबा नान सहित खाइबा को बहुत टेस्टी लगी थाए। एबे हमर प्रस्तुत हो जाइछि रेस्टोरेंट स्टाइल रे शाही पनीर। चालंतु गोटे प्लेट को काढ़ी सर्व करि नबा। जदि आपण माने मो चैनल को सब्सक्राइब करि नांती प्लीज सब्सक्राइब करि देबे और साइड रे थिबा बेल आइकन को प्रेस करि देबे जहा द्वारा मोर सब वीडियो रो नोटिफिकेशन इजीली पाई परिबे।